ମୁଁ ପଛରେ ବସି ଯାଉଛି ବାସ୍ ଦାଟ୍ସ ଏନଫ୍ ନଥିଙ୍ଗ ଟୁ ଇସ୍ୟୁ ନୋ ଭାଇ ଅବିୟସ୍ଲି ଆମେ ପିନ୍ଧିବୁ ଆଜ୍ଞା ମୁଁ କହୁଛି ମୋର ଲଙ୍ଗସ୍ ପ୍ରୋବ୍ଲେମ୍ ମୁଁ ପିନ୍ଧି ପାରିବିନି ସେକେଣ୍ଡ ନୁହେଁ ଥାର୍ଡ ନୁହେଁ କେବେ ବି ପିନ୍ଧି ପାରିବିନି କାହିଁକି ନା ମୁଁ ଯଦି ପିନ୍ଧିବି କାର୍ବନ୍ ଅକ୍ସିଜେନ୍ ଆପଣ ଜାଣିଛନ୍ତି ଯେଉଁ ନିଶ୍ୱାସଟା ଯାଉଛି ସେଇଟା ଭିତରକୁ ପୁଣି ଆସୁଛି ଆପଣମାନେ ଜାଣିଛନ୍ତି ତେଣୁକରି ମାସ୍କ କିଛି N95 ଯେଉଁଟା କୁହାହେଉଛି ସେଇଟା କରୁଛେ ସେଇଟା ହିଁ ଏ ଯେଉଁ କପଡ଼ା ମାସ୍କ ଆପଣମାନେ ଲଗାଉଛନ୍ତି ନିଶ୍ୱାସ ନେଇପାରୁଛନ୍ତି ଆର୍ ୟୁ ସିଓର ଆପଣ ଆ ଉପରେ ପ୍ରଥମେ ଚର୍ଚ୍ଚା କରନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଗ ଖୋଲୁ ବୁଝିପାରିଲେ ତ ଆପଣମାନେ ଏମିତି ଇସ୍ୟୁ କରିବେ କିଛି ଲାଭ ନାହିଁ କେଉଁଥିରେ ନିଶ୍ୱାସ ଯାଇପାରିବ ଦେଖନ୍ତୁ ଆପଣମାନେ ଯେଉଁ କ୍ୟାମେରା ଧରିଛନ୍ତି ମୁଁ ଆପଣଙ୍କର ଫଟୋ ଉଠାଇକି ଦେଉଛି ଆପଣମାନଙ୍କ ନାକରେ ମୋଟେ ବି ନିଶ୍ୱାସ ନାହିଁ ତା ମାନେ ଆପଣ ମୋ କଣ୍ଟାକ୍ଟରେ ଆସିଲେ ଦ୍ୟାଟ୍ ମିନ୍ସ ଆଇ ଆମ୍ ଏ ଇମ୍ୟୁନିଟି ପେସେଣ୍ଟ ତା ମାନେ ଆପଣଙ୍କ ରୋଗଟା ମୋତେ ଯିବ ଆଇ ଆମ୍ SLE ପେସେଣ୍ଟ ସିଓର ନାଇଁ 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 ମୋତେ ଚେକିଂ ହେଉ ନାହିଁ ଚେକିଂ ହେଉ ନାହିଁ ଚେକିଂ କରନ୍ତୁ ଆଇ ଆମ୍ ଏଗ୍ରି ବିକଜ୍ ଯେଉଁ ହିସାବରେ ସେକେଣ୍ଡ ଇଏଟା ଆସିଛି ଭାଇରସ୍ଟା ଆସିଛି ତା ପାଇଁ ପ୍ରିକପ୍ସନ୍ କ'ଣ ନିଆହେଉଛି କ'ଣ ଭ୍ୟାକ୍ସିନ୍ରେ 45 ଡକ୍ଟର୍ସ ଇଏ ହେଲେ ପଜିଟିଭ୍ ବାହାରିଛି ତା ବିଷୟରେ ମଧ୍ୟ ଆପଣ ଭ୍ୟାକ୍ସିନ୍ କେତେ କାମ କରୁଛି ଆଣ୍ଡ ଭ୍ୟାକ୍ସିନ୍ର ଆପଣମାନେ ଜାଣିବା କଥା ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେବା କଥା କାହା କହୁଛି କ'ଣ ନେଉଛି ତା ଉପରେ ସ୍ପେଶିଆଲ୍ ଇଣ୍ଟରଭ୍ୟୁ ନିଅନ୍ତୁ ଆପଣ ଆୱାରନେସ୍ କ୍ଲାସ୍ କରନ୍ତୁ କେବଳ ଯେ ଏମିତି ଧରି ପକାଇଲେ କିଛି ହେବନି ଓନ୍ଲି ଟାର୍ଗେଟ୍ ଫାଇନ୍ ଆପଣ ଜାଣିଲେ ବମ୍ବେରେ କ'ଣ ହେଲା ଅନିଲ ଅମ୍ବାନୀଙ୍କ ପାଖରେ ଆପଣ ଏତେ ବଡ଼ ଇସ୍ୟୁ ଜାଣିଲା ପରେ ବି ଆପଣ କାହିଁକି ଆଲର୍ଟ ହେଉନାହାନ୍ତି ଚାରିଟା ମିଡ଼ିଆ କହିଦେଲେ କିଛି ହେବନି ଆଜ୍ଞା ଆପଣ ଲୋକମାନଙ୍କ ପାଖରେ ଆୱାରନେସ୍ ହେବା ଦରକାର ଆଜ୍ଞା ପିପିଲି କ'ଣ କେଉଁ ଜାଗାରେ ମାସ୍କ ପିନ୍ଧେ କାହିଁକି ନା ମାସ୍କର ପ୍ରୋବ୍ଲେମ୍ ହେଉଛି ଅନ୍କମ୍ଫର୍ଟେବୁଲ୍ ଆପଣ କମ୍ଫର୍ଟ ଜୋନ୍ରେ ଆସନ୍ତୁ ଆଗ ଆପଣ ଆଗ ଦେଖନ୍ତୁ କେମିତି ମାସ୍କ ଲଗାଇଲେ ନିଶ୍ୱାସଟା ଭଲରେ ଯାଇପାରୁଛି ଆପଣ ଯେଉଁମାନେ ଆଜିକାଲି ଲୋକାଲରେ ରାସ୍ତାରେ 15 ଟଙ୍କା 20 ଟଙ୍କାରେ ମାସ୍କ ବିକୁଛନ୍ତି ଯେଉଁ କପଡ଼ାରେ ନିଶ୍ୱାସ ଯିବା ଆସିବା କରୁଛି କି ଆଜ୍ଞା ମୋତେ କୁହନ୍ତୁ ଆଗ ମାସ୍କ ଉପରେ ଡିସ୍କସନ୍ କରନ୍ତୁ ନିଶ୍ଚୟ ଚେକିଂ ହେବା ଦରକାର ନହେଲେ କେମିତି ଆପଣ ଆୱାରନେସ୍ କରିବେ ନାଇଁ ଲୋକଙ୍କୁ ହଇରାଣ ନ କରାଯାଉ ଡକ୍ଟର ସାର୍ଟିଫିକେଟ୍ ଦିଆଯାଉ କାହାକୁ ପ୍ରୋବ୍ଲେମ୍ ଅଛି ଦିଆଯାଉ ଆଣ୍ଡ ଆପଣମାନେ କୁହନ୍ତୁ ଯେଉଁ ଭାଇରସ୍ଟା ହେଉଛି ଆମର ସେଇଟା ଲଙ୍ଗସ୍ ଇଫେକ୍ଟ କରୁଛି ତେଣୁକରି ଲଙ୍ଗସ୍ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି କାହାର ଶ୍ୱାସରୋଗ ଅଛି ତା ପାଇଁ ସ୍ପେଶିଆଲ୍ ଇନ୍ତଜାମ କରାହେଉ ସେଇ ପେସେଣ୍ଟମାନଙ୍କ ପାଇଁ କିଛି କରାଯାଉ ବୁଝିପାରିଲେ ତ କରୋନା ନଥିଲେ ବି ଯାଇକି କରୋନା ଷ୍ଟ୍ରିମ୍ ପକାଇ ଦେଉଛନ୍ତି ଡକ୍ଟର ପାଖ ନର୍ମାଲ୍ ପେସେଣ୍ଟ ବି ଆପଣ ସଫର୍ ହେଉଛନ୍ତି ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ କ'ଣ କରୋନାରେ କେତେ ପେସେଣ୍ଟ ମରୁଛନ୍ତି ଆଉ କେଉଁ ରୋଗରେ କେତେ ପେସେଣ୍ଟ ମରୁଛନ୍ତି ଆପଣ ସେଇଟା ବି କରନ୍ତୁ ଠିକ୍ ଅଛି ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ